ୟୁନିଭର୍ସାଲ ପାଇପ୍ କନେକ୍ସନ ନାଁରେ ଟଙ୍କା ଚଳୁ, ବିଶୁଦ୍ଧ ପାଣି ଯୋଗାଇବା ନାଁରେ ଲୋକଙ୍କୁ ଧୋକା, ଜନସ୍ୱାସ୍ଥ୍ୟ ବିଭାଗ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କେବଳ ଅଭିଯୋଗ ଆସିନାହିଁ, ବରଂ ଏହି କେଳେଙ୍କାରୀର ଖୁଲାସା କରିଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ଆଉ ଆର୍ଟିଆଇର ଏହି ତଥ୍ୟ ଖୋଲିଦେଇଛି ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା, ଆଉ ଖୋଲିଯାଇଛି ସରକାରଙ୍କ ଅର୍ଥ ଚଳୁର ଗୁମର। ଅରୁଣତ ଗଜପତି ଜିଲ୍ଲା ସଦର ମହକୁମାର ପାରଳା ଖେମୁଣ୍ଡିର ଏକମାତ୍ର ପୌରାଞ୍ଚଳ, ଜନସଂଖ୍ୟା 60,000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଘର ସଂଖ୍ୟା ରହିଛି 20,000ରୁ ଅଧିକ। ହେଲେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନାଁରେ ଚୂନ ଲଗାଯାଇଥିବାର ହୋଇଛି ଅଭିଯୋଗ। ଆକ୍ଚୁଆଲି ମୁଁ ଯେଉଁ ଆର୍ଟିଆଇ ତଥ୍ୟ ମୋର ଖଣ୍ଡ ହେଲା, ଆଙ୍କେ ପଚାରିଲେ କି କିଛି ମୋତେ କହିଲେନି, କେତେ ଜଣଙ୍କୁ ଦିଆଯିବ, କ'ଣ କରାଯିବ, କ'ଣ କଣ୍ଡିସନ ରହିଛି କିଛି କହିଲେନି। ଧନୀ ଲୋକକୁ ଦେଇଦେଲେ, ଗରିବ ଲୋକକୁ ଦେଉନାହାନ୍ତି, ତାଙ୍କ ମନ ଇଚ୍ଛା ତାଙ୍କେ ଏକଛତ୍ରବାଦ କାରବାର କଲେ। ଏଥିରେ ମୋର ସନ୍ଦେହ ହେଲା, ମୁଁ ସୂଚନା ଅଧିକାର ଆଇନରେ PHD ଡିଭିଜନ ବରହମପୁର ଅଫିସକୁ, ଏକ୍ଜୁଟ ଇଞ୍ଜିନିୟର ଅଫିସକୁ ମଗା ହେଲା। ଆଉ ପାଇପ୍ ଖୋଳିବା ପକାଇବା ନାଁରେ ନାଳ ଭିତରେ ପାଇପ୍ ପକାଇ ଦେଇକି ନାଳ ସବୁ ଜମ୍ କରିଦେଇଛନ୍ତି, ରୋଡ଼ ଉପରେ ପାଣି ଯାଉଛି, ବର୍ଷା କାଳରେ ଯେଉଁଠି ପାଣି ରହୁନଥିଲା ସେଇଠି ଖରା କାଳରେ ବି ପାଣି ଜମୁଛି। କାନ୍ଥ ଯାକ ଆମର ନିଜେ ଏକା ପଇସା ଦେଇକରି ଗୁଡ଼େଇଛୁ, କେତେଟା ସେ ଗୁଡ଼େଇଲେ ମୋତେ ସେ ଗଛ ଯାକ ହେଇଯାଇକରି ସେ ରୋଡ଼ ଇଏ ହେଇଛି, ସେ ନଳା ଯାକ ବସେଇଲେ ବାଟିଆରେ ସେ ନଳା ଲାଗି ସାଇ ସାଇ ଯାଇକରି ପାଣି ସବୁ ରୋଡ଼ ଉପରକୁ ଯାଉଛି, ସେ ଘର ଭିତରେ ମଧ୍ୟ ପାଣି ଯାକ ପଶି ଯାଇକରି ମଶା ପଶା ସାଙ୍ଗରେ ଲୁକ ଯାକ ରହୁଛନ୍ତି, ସେ ତାଙ୍କେ କେଉଁ କରୋନା ଆସିବ ନାହିଁ କି। ପାନୀୟ ଜଳ ପାଇଁ ପାଇପ୍ ସଂଯୋଗୀକରଣ ନାଁରେ କେବଳ ରାସ୍ତାଘାଟ ଖୋଳି କାମ ସାରିଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ତ ବିଶୁଦ୍ଧ ପାନୀୟ ଜଳ ମିଳିଲେ ନାହିଁ, ବରଂ କନେକ୍ସନ୍ ଦେବା ନାଁରେ ଲୋକଙ୍କଠାରୁ ଟଙ୍କା ନିଆଯାଇଥିବାର ହୋଇଛି ଅଭିଯୋଗ। ଆଉ ପାଇପ୍ ବିଛାଇବା ନାଁରେ ରାସ୍ତାଘାଟ ଖୋଳିଦେବାରୁ ରାସ୍ତାରେ ଖେଳୁଛି ପାଣି, ଆଉ କରୋନା ମହାମାରୀ ସମୟରେ ଏହା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଅଫିସକୁ ଯାଇଥିଲି ପାଇପ୍ ଆପ୍ଲାଏ କରିବା ପାଇଁ, ମୋତେ BPL ତରଫରୁ କୌଣସି ସହଯୋଗ କଲେନି, ପଇସା ଆଣିଲେ ପାଇପ୍ ଲାଇନ୍ ଦିଆ ବୋଲି କହିଲେ, 4,500 କହିଲେ ଯେ ତାଙ୍କେ ଆଉ ପଇସା ବାନ୍ଧି ଲାଗା ହେବ, ନହେଲେ ହେବନି ବୋଲି କହିଲେ। ପାଇପ୍ କନେକ୍ସନ୍ ଆସିକି ଦୀର୍ଘ 6 ମାସ ଖଣ୍ଡେ ହେବ, କନେକ୍ସନ୍ ବାଟେ କନେକ୍ସନ୍ ଚାଲିଛି, କିନ୍ତୁ ପ୍ରଥମ ଦଫାରେ କହିଲେ ନା ଏଇଟା ୟୁନିଭର୍ସାଲ ପାଇପ୍ କନେକ୍ସନ୍, ଆଉ ସରକାରଙ୍କ ତରଫରୁ ଏଇଟା ମୁକ୍ତରେ ଦିଆଯାଉଛି, ଆଉ ଲୋକ BPL ପରିବାର ହଉ APL ପରିବାର ବହୁତ ଖୁସିରେ ନେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ ନା କେତେ ଜଣଙ୍କୁ ମଧ୍ୟ ଉତ୍କୋଚ ବା ମୁନାଫା କଲେକ୍ସନ୍ କରିବାର ମଧ୍ୟ ନଜର ଅଛି। ଆପଣ କହୁଛନ୍ତି ସେଇଟା ମଧ୍ୟ ସ୍କିମ୍ ପୂର୍ବରୁ ଦେଇଥିଲେ, କିନ୍ତୁ ସ୍କିମ୍ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ଡିପୋଜିଟ୍ ହେଲେ ଗଭର୍ଣ୍ଣମେଣ୍ଟ ଆମର ଏଇଠି ଡିପୋଜିଟ୍ ହେଉଛି, ଆମେ ରିସିପ୍ଟ ଦେଉଛୁ, ବାକି କଣ୍ଟ୍ରାକ୍ଟର କନେକ୍ସନ୍ ଦେଉଛି, ସେଇଠୁ ଆଉ କିଏ ପଇସା ଇଏ କେଉଁଟା ସାର୍ ତାଙ୍କ ଇଏ ହିସାବ ସେ କନ୍ଜ୍ୟୁମର ହିସାବ ସେ ଯଦି ଜେନେରାଲ ଅଛନ୍ତି ଦୁଇଟା ପାର୍ଟ ଅଛି, ସିକ୍ୟୁରିଟି ଡିପୋଜିଟ୍ ଗୋଟେ ପାର୍ଟ ଅଛି ଆଉ ଲେବର ମାଟେରିଆଲ ଗୋଟେ ପାର୍ଟ ଅଛି, ଦୁଇଟାର ହେଲା 3600 ଦୁଇଟା, ଯଦି ସେମାନେ ଇନଷ୍ଟଲମେଣ୍ଟରେ ଦେବାକୁ ଚାହୁଁଛନ୍ତି କହିଲେ ନେଇପାରିବେ, 36 ଇନଷ୍ଟଲମେଣ୍ଟ ଦେଇପାରିବେ, ଏପଟେ ବି 36 ଇନଷ୍ଟଲମେଣ୍ଟ ଦେଇପାରିବେ। 2019 ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡି ଅଞ୍ଚଳରେ ଠିକାଦାର ଓ ପ୍ରଶାସନଙ୍କର ମଧୁଚନ୍ଦ୍ରିକା ଚାଲିଥିବା ବେଳେ ଏହା କିପରି ଭାବେ ପ୍ରଶାସନକୁ ଅଜଣା ରହିଛି ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।